ଡିଜିଟାଲ ଯୁଗରେ ସବୁକିଛି ଅନଲାଇନ୍, ମନି ଟ୍ରାନ୍ଜାକ୍ସନ୍ ହେଉ କି ବିଲ୍ ପେ, ସବୁକିଛି ଗୋଟିଏ ଆପ୍ରେ। ହେଲେ ଅନଲାଇନ୍ କାରବାର ଯେତିକି ଆରାମଦାୟକ ସେତିକି ବିପଜ୍ଜନକ। ସାବଧାନ ନ ହେଲେ ଅନଲାଇନ୍ ଠକ ବୁଲାଇ ଦେବେ କଳାକନା। ଅନଲାଇନ୍ କାରବାର କରୁଛନ୍ତି କି? ତାହେଲେ ସାବଧାନ ହେଇ ଯାଆନ୍ତୁ, ମାତିଛନ୍ତି ଅନଲାଇନ୍ ଠକ। ଫୋନରେ କ୍ୟାସବ୍ୟାକ୍ ଅଫର ଦେଇ ଆକାଉଣ୍ଟକୁ କରିଦେବେ କ୍ୟାସଲେସ୍, କିଭଳି ଦେଖନ୍ତୁ। मैं गूगल पे सर्विस सेंटर से बोला हूँ सर, गूगल पे कस्टमर केयर हेड ऑफिस से। सर आप गूगल पे यूज कर रहे हैं सर? हाँ जी यूज कर रहा हूँ। हाँ सर, तो अभी आपको 1001 रुपीज का कैशबैक कूपन अप्रूवल हुआ है सर, तो इसे आप एक्टिवेट करना चाह रहे हैं या डीएक्टिवेट करना चाह रहे हैं? नहीं, एक्टिवेट करेंगे। तो अभी आपके मोबाइल में एक फॉर्म मिलेगा, उसको डायरेक्ट फॉरवर्ड कीजिए। मैं नंबर बता रहा हूँ, उसी पे आपको डायरेक्ट फॉरवर्ड कर देना। आपका नाम है सत्यजीत सेनापति। मेरा भरोसा नहीं हो रहा है आपका, आप बोल रहे हैं, आप तो चीट कर रहे हैं लोगों को। ଶୁଣିଲେ ତ, 1001 ଟଙ୍କାର କ୍ୟାସବ୍ୟାକ୍ ଦେଇ କିଭଳି ଠକେଇ କରିବାକୁ ଚାହୁଁଥିଲା ଠକ। ହେଲେ ଆମ ରିପୋର୍ଟରଙ୍କୁ ସନ୍ଦେହ ହେବାରୁ କଲ୍ କାଟିଦେଲେ। ଏନେଇ ଆମେ ଗୁଗୁଲ ପେ କଷ୍ଟମର ସର୍ଭିସ କେୟାର ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ ଏଭଳି କୌଣସି କଲ୍ ତାଙ୍କ ତରଫରୁ କରାଯାଇ ନାହିଁ। जब तक आप रिक्वेस्ट नहीं करते हमारे हमारे तरफ से कॉल आने के लिए, आपको कभी कॉल नहीं आता। गूगल पे से आपको डायरेक्टली कॉल नहीं आ सकता जब तक आप रिक्वेस्ट नहीं करते हैं। यहाँ पे मैं आपको बोलता हूँ, आपको कॉल आया था वो फ्रॉड कॉल था, तो ऐसे कॉल से अवेयर रहिए। अगर वो आपको कुछ इन्फॉर्मेशन मांग रहे हैं तो आप उनको बिल्कुल भी इन्फॉर्मेशन मत दीजिए। ऑनलाइन ठकेई कारबार पाई ए प्रयास बोली कहिछंती साइबर एक्सपर्ट। ए दिगरे अधिक सचेतन हेबाकु से परामर्श देइछंती। ଡିଫରେଣ୍ଟ ୱେରେ ହେକର ବସୁଛନ୍ତି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଥଟ୍ସ ୟୁଜ୍ କରିକି ସେମାନେ ହେକ୍ କରୁଛନ୍ତି, ତେଣୁ ଏସବୁରେ ସଜାଗ ହେଇକି ରହିବା ଦରକାର। ଏଇଟା କେବେ ବି ନୁହେଁ 1000 ଟଙ୍କା କ୍ୟାସବ୍ୟାକ୍। ଆପଣ ପ୍ରଥମେ ଜାଣିବା ଦରକାର 1000 ଟଙ୍କା କ୍ୟାସବ୍ୟାକ୍ ସେ କେଉଁ ଗ୍ରାଉଣ୍ଡରେ ଦେବେ। ଆପଣ ଯଦି କାହାକୁ ପେମେଣ୍ଟ କରୁଛନ୍ତି କିମ୍ବା ଆପଣ ହେଉଛି ରିଚାର୍ଜ କରାଉଛନ୍ତି, ତାହେଲେ ତା ବାବଦେ ଆପଣ ପେମେଣ୍ଟ ପାଉଛନ୍ତି। ଆପଣ ୱିଦାଉଟ୍ ଏନି କିଛି ଟ୍ରାନ୍ଜାକ୍ସନ୍ରେ କେମିତି ପେମେଣ୍ଟ ପାଇପାରିବେ? ତାହେଲେ ନିହାତି ଏଇଟା ଫ୍ରଡ୍। ଫୋନରେ ଆପଣ ଗୁଗୁଲ ପେ ବ୍ୟବହାର କରୁଛନ୍ତି କି? ହେଲେ କିଛି ଦିନ ହେଲା ଆପଣଙ୍କ ଗୁଗୁଲ ପେରେ ଆଉ କ୍ୟାସବ୍ୟାକ୍ ଆସୁନି। ତେବେ ଗୁଗୁଲ ପେର କଷ୍ଟମର ସର୍ଭିସ ଆପଣଙ୍କୁ ଦେବ 1000 ଟଙ୍କାର କ୍ୟାସବ୍ୟାକ୍। ଏଭଳି ଭାବରେ ଫ୍ରଡ୍ କଲ୍ ଆସୁଛି ମୋବାଇଲକୁ, ଆଉ ଯେଉଁଥିରେ ଏକ ଲିଙ୍କ ଦିଆଯାଉଛି, ଆଉ ଏ ଲିଙ୍କକୁ ଆପଣ କ୍ଲିକ୍ କରିବା ପରେ ଆପଣଙ୍କର UPI ପିନ୍ ମାଗୁଛି। ତେବେ ଆପଣ ଏହି ପିନ୍କୁ ଯଦି ସବମିଟ୍ କରୁଛନ୍ତି, ସାଇବର ଏକ୍ସପର୍ଟଙ୍କ ଅନୁସାରେ ଆପଣଙ୍କର ସମସ୍ତ ଟଙ୍କା କେଉଁ ସେକେଣ୍ଡ ଭିତରେ ଗାଏବ ହୋଇଯିବ। ଅନଲାଇନ୍ କାରବାର କିଛି ଭୁଲ ନୁହେଁ, ହେଲେ ଏ ଦିଗରେ ସଚେତନ ହେବା ନିହାତି ଜରୁରୀ। ନହେଲେ ଲୋଭନୀୟ ଅଫର ଦେଖାଇ ଆକାଉଣ୍ଟ ଲୁଟି ନେବେ ଅନଲାଇନ୍ ଠକ। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।